ସ୍ୱାମୀଙ୍କ ଦାସୀ କିମ୍ବା ସମ୍ପତ୍ତି ନୁହନ୍ତି ପତ୍ନୀ। ପତ୍ନୀଙ୍କ ଉପରକୁ ହାତ ଉଠେଇ ପାରିବେନି ସ୍ୱାମୀ। ବମ୍ବେ ହାଇକୋର୍ଟଙ୍କ କଡ଼ା ଟିପ୍ପଣୀ। ଚା କରିବାକୁ ମନା କରିବାରୁ ପତ୍ନୀଙ୍କୁ ମାଡ଼ ମାରିଥିଲେ ଯୁବକ। ପତ୍ନୀଙ୍କ ମୃତ୍ୟୁ ଯୋଗୁଁ ଏବେ ଭୋଗୁଛନ୍ତି ଜେଲ୍ ଦଣ୍ଡ। ଜାମିନ ଖାରଜ କରି ସମାଜକୁ ସତର୍କ କଲେ କୋର୍ଟ। ପତ୍ନୀଙ୍କୁ ଦାସୀ ବା ନିଜର ସମ୍ପତ୍ତି ଭାବୁଥିବା ପୁରୁଷମାନେ ହୋଇଯାଆନ୍ତୁ ସତର୍କ। ସେମିତି ଭାବି ତାଙ୍କ ଉପରକୁ ହାତ ଉଠାଇଲେ କିମ୍ବା କୌଣସି ପ୍ରକାରର ହିଂସା ଆଚରଣ କଲେ ଭୋଗିବାକୁ ପଡ଼ିବ କୋଠର ଦଣ୍ଡ। ଏ ବାବଦରେ ବମ୍ବେ ହାଇକୋର୍ଟ ଶୁଣାଇଛନ୍ତି କଡ଼ା ଟିପ୍ପଣୀ। ସୂଚନା ଅନୁସାରେ ମହାରାଷ୍ଟ୍ରର ସୋଲାପୁରରେ ରହୁଥିବା ସନ୍ତୋଷ ନାମକ 35 ବର୍ଷୀୟ ଜଣେ ଯୁବକ ରାଗରେ ତାଙ୍କ ପତ୍ନୀଙ୍କ ମୁଣ୍ଡକୁ କୌଣସି ଏକ ଓଜନିଆ ବସ୍ତୁରେ ପ୍ରହାର କରିଥିଲେ, ଫଳରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ତାଙ୍କର ପତ୍ନୀ। ପତ୍ନୀଙ୍କର ଦୋଷ ଥିଲା ଯେ ସେ ନିଜ ସ୍ୱାମୀଙ୍କ ଆଦେଶ ଅନୁସାରେ ଚା ତିଆରି କରି ଦେଇନଥିଲେ। ଏହି ଘଟଣାର ସାକ୍ଷୀ ଥିଲେ ତାଙ୍କର 6 ବର୍ଷିଆ ଛୋଟ ଝିଅ। ଘଟଣା ଘଟିଥିଲା 2013 ମସିହାରେ। ତେବେ ଝିଅର ସାକ୍ଷ୍ୟ ପ୍ରମାଣ ବଳରେ ସ୍ଥାନୀୟ ତଳକୋର୍ଟ ସନ୍ତୋଷଙ୍କୁ 2016ରେ 10 ବର୍ଷ କାରାଦଣ୍ଡ ଶୁଣାଇଥିଲେ। ତଳକୋର୍ଟର ରାୟ ବିରୋଧରେ ନିକଟରେ ହାଇକୋର୍ଟକୁ ଯାଇଥିଲେ ସନ୍ତୋଷ। ସନ୍ତୋଷଙ୍କୁ ତାଙ୍କ ପତ୍ନୀ ଚା କରିବାକୁ ମନା କରି ପରୋକ୍ଷରେ ମାଡ଼ ମାରିବାକୁ ଉସ୍କେଇଥିଲେ, ତେଣୁ ତାଙ୍କୁ ଦୋଷମୁକ୍ତ କରାଯାଉ ବୋଲି ଯୁକ୍ତି ବାଢ଼ିଥିଲେ ସନ୍ତୋଷଙ୍କ ଓକିଲ। ତେବେ ସମସ୍ତ ଘଟଣା ଜାଣିବା ପରେ ତଳକୋର୍ଟର ରାୟକୁ କାୟମ ରଖି ଦୋଷମୁକ୍ତ କରିବା ପାଇଁ ସମ୍ପୃକ୍ତ ଯୁବକର ଆବେଦନକୁ ଖାରଜ କରିଦେଇଥିଲେ ବିଚାରପତି ଜଷ୍ଟିସ୍ ରେବତୀ ମୋହିତେ। ବିଚାରପତି ତାଙ୍କ ଶୁଣାଣିରେ କହିଥିଲେ, ସ୍ୱାମୀଙ୍କ କହିବା ଅନୁସାରେ ସ୍ତ୍ରୀ ଚା ତିଆରି କରି ନ ଦେବା ବା ମନା କରିବା କୌଣସି ଅପରାଧ ନୁହେଁ। ଏଥିଯୋଗୁଁ ରାଗରେ ପତ୍ନୀଙ୍କୁ ଆକ୍ରମଣ କରିବା ଆଦୌ ଗ୍ରହଣୀୟ ହୋଇପାରିବ ନାହିଁ। ସ୍ତ୍ରୀ ସ୍ୱାମୀର ଦାସୀ ନୁହେଁ କିମ୍ବା କୌଣସି ବସ୍ତୁ ବା ସମ୍ପତ୍ତି ନୁହେଁ। ବିବାହ ହେଉଛି ସମାନତା ଉପରେ ପ୍ରତିଷ୍ଠିତ ଏକ ଭାଗିଦାରୀ, କିନ୍ତୁ ଏବେ ବି ସମାଜରେ ପୁରୁଷତାନ୍ତ୍ରିକ ମାନସିକତା ତିଷ୍ଠି ରହିଛି, ଯାହାଦ୍ୱାରା ଅନେକ ପୁରୁଷ ଭାବୁଛନ୍ତି ପତ୍ନୀ ହେଉଛନ୍ତି ତାଙ୍କର ସମ୍ପତ୍ତି ଆଉ ଦାସୀ। ଏହା ଠିକ୍ ନୁହେଁ, ବରଂ ଏହାକୁ କେନ୍ଦ୍ର କରି ଘଟିଥିବା କୌଣସି ଅପରାଧ କେବେ କ୍ଷମଣୀୟ ନୁହେଁ ବୋଲି କଡ଼ା ଟିପ୍ପଣୀ ଦେଇଛନ୍ତି ବିଚାରପତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।